ତିନୋଟି ରେଖା ଜହ୍ନମାମୁଁ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଗପଟି ପ୍ରାଚୀନ କାଳର କଥା। ଚୀନ ଦେଶରେ ଚିଆଙ୍ଗ ନାମରେ ଜଣେ ମହାବୀର ଥିଲେ। ଦୁଷ୍ଟ ଓ ଅତ୍ୟାଚାରୀମାନଙ୍କୁ ଦମନ କରିବାରେ ଓ ସାଧୁ ଲୋକଙ୍କୁ ସହାୟତା କରିବାରେ ସେ ନିଜର ବଳ ଉପଯୋଗ କରୁଥାନ୍ତି। ଥରେ ସେ ବୀରଯୋଧ୍ୟା ଚିଆଙ୍ଗ ରାଜଧାନୀ ଅଭିମୁଖେ କୌଣସି ଏକ କାରଣରୁ ଯାଉଥାନ୍ତି। ମାତ୍ର ସନ୍ଧ୍ୟା ହେବା ବେଳକୁ ସେ ବାଟ ଭୁଲି ଅନ୍ୟ ରାସ୍ତାରେ ଯାଉଥାନ୍ତି। ଦୂରରେ ଗୋଟିଏ ଗୃହ ଓ ତନ୍ମଧ୍ୟରୁ ଆସୁଥିବା ଆଲୋକରେଖା ଦେଖାଗଲା। ତେଣୁ ସେହି ଦିଗରେ ସେ ଘୋଡ଼ା ଛୁଟାଇ ଦେଲେ। ଅନ୍ତତଃ ରାତିକ ତ ଆଶ୍ରୟ ମିଳିଯିବ। ସେ ଘୋଡ଼ାରୁ ଓହ୍ଲାଇ ଦେଖିଲେ ଯେ ଘର ଭିତରେ ଦୀପ ଆଲୁଅରେ ବୁଢ଼ୀଟିଏ ବସି ସୂତା କାଟୁଛି। ସେ ମଧ୍ୟ ଘୋଡ଼ା ଟାପୁର ଶବ୍ଦ ଶୁଣି ବାହାରକୁ ଆସିଲା ଓ ପଚାରିଲା, ତମେ କିଏ, କୁଆଡ଼େ ଆସିଛ? ବୁଢ଼ୀ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚିଆଙ୍ଗ କହିଲେ, ମା, ମୁଁ ରାସ୍ତା ଭୁଲି ଏଠାକୁ ଆସିଛି। ମୋତେ ଯଦି ରାତିଟିଏ ଆଶ୍ରୟ ଦିଅନ୍ତ ତେବେ ତୁମର ବହୁତ ଉପକାର ହୁଅନ୍ତା। ତାଙ୍କ କଥା ଶୁଣି ଗୃହକର୍ତ୍ତା କହିଲେ, ପୁଅ, ଏ ଘରେ କାହାକୁ ଆଶ୍ରୟ ଦେବା ବା ନଦେବା ମୋ ହାତର କଥା ନୁହଁ। ଏପରି କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଚିଆଙ୍ଗ ପଚାରିଲେ, ଏ ଘରେ କ'ଣ ତୁମେ ଏକା ରହୁଛ? ଏହା ଶୁଣି ବୁଢ଼ୀ ଅତମତ ହୋଇ କହିଲା, ପୁଅ, ବୋହୂ, ଦିନରୁ ମୋର ସ୍ୱାମୀ ମରିଯାଇଛନ୍ତି। ମୋର ଗୋଟିଏ ବୋଲି ପୁଅ ବ୍ୟବସାୟ କରି ଦୂରରେ ରହେ। ଚିଆଙ୍ଗ ପଚାରିଲା, ତୁମ ବୋହୂ କାହିଁ? ବୋହୂ ନାମ ଶୁଣି ବୁଢ଼ୀର ଦେହ କମ୍ପି ଉଠିଲା। ବୁଢ଼ୀ କହିଲା, ପୁଅ, ତୁମେ ଏ ପ୍ରଶ୍ନ କାହିଁକି ପଚାରିଲ? ମୋ ବହୁତ ଭୁଲରେ ବୋଧହୁଏ ଝିଅ ଜନ୍ମ ପାଇଛି। ସେ ତ ଜଣେ ପେହେଲବାନ, ବଡ଼ ବଡ଼ ବୀରପୁରୁଷ ମଧ୍ୟ ତା ଆଗରେ ମଥାନତ କରି ଚାଲିଯାଆନ୍ତି। ସେ ଇଚ୍ଛା କଲେ ମୋତେ ତାର କନିଷ୍ଠ ଆଙ୍ଗୁଳି ଦ୍ୱାରା ଏକ ମୁହୂର୍ତ୍ତରେ ମାରିଦେଇପାରିବ। ବିଲେଇର ପଞ୍ଝା ତଳେ ମୂଷା ରହିଲା ପରି ମୁଁ ତା ପାଖରେ ଥାଏ। ଟିକିଏ ଭୁଲ ହୋଇଗଲେ ସେ ମୋତେ ଗାଳିଗୁଲଜ କରେ ଓ ପିଟେ। ସେଥିପାଇଁ କହୁଛି, ପୁଅ, ତୁମକୁ ଆଶ୍ରୟ ଦେବାର ଅଧିକାର ଏ ଘରେ ମୋର ନାହିଁ। ବୁଢ଼ୀର ସମସ୍ତ ଦୁଃଖ କାହାଣୀ ଶୁଣି ଚିଆଙ୍ଗର ବୁଢ଼ୀର ବୋହୂ ଉପରେ ଭାରି ରାଗ ଆସିଲା। ସେ କହିଲେ, ମା, ତୁମ ବୋହୂ କାହିଁ, ଯିଏ କି ବୁଢ଼ୀ ଶାଶୁ ଉପରେ ଏତେ ଅତ୍ୟାଚାର କରୁଛି? ଏ ସମସ୍ୟାର ସମାଧାନ ମୁଁ ଆଜି ହିଁ କରିବି। ତାପରେ ଚିଆଙ୍ଗ ତାଙ୍କ ଘୋଡ଼ାକୁ ଗଛରେ ବାନ୍ଧିଦେଇ ଦୁଆର ବନ୍ଧ ଆଗରେ ବସିଲେ। ବୁଢ଼ୀ କହିଲା, ପୁଅ, ତୁମେ ଏ ଗୋଳମାଳରେ ଆଦୌ ମୁଣ୍ଡ ପୂରାଅ ନାହିଁ। ପ୍ରତିଦିନ ଜଙ୍ଗଲକୁ ଯାଇ ନିଜ ହାତରେ ବାଡ଼ି ଖଣ୍ଡିକର ବି ସାହାଯ୍ୟ ନ ନେଇ ଜନ୍ତୁ ଜାନୁଆର ସବୁ ସେ ମାରି ଧରି ଚାଲି ଆସୁଛି। ସେହାକୁ ବିକି ଆମେ ଏଠାରେ ଚଳୁ। ପୁଅ ବହୁତ ଦିନ ଅନ୍ତରରେ ଥରେ ଥରେ ଆସି କିଛି ପଇସାପତ୍ର ଦେଇ ପୁଣି ଚାଲିଯାଏ। ଯେତେ ଯାହା ହେଲେ ବି ମୋତେ ତ ପୁଣି ତାରି ପାଖରେ ହିଁ ଚଳିବାକୁ ହେବ। ସେଥିପାଇଁ ମୁଁ ତାକୁ କିଛି ବି ନ କହି ସବୁ ସହିଯାଏ। ବୁଢ଼ୀ ମୁହଁରୁ ସବୁ କଥା ଶୁଣି ଚିଆଙ୍ଗ କହିଲେ, ମା, ମୁଁ ଏ ପର୍ଯ୍ୟନ୍ତ ସର୍ବଦା ଦୁର୍ବଳକୁ ହିଁ ରକ୍ଷା କରି ଆସିଛି। ଏଠାରେ ମଧ୍ୟ ମୁଁ ତାକୁ ଠିକ୍ ଶିକ୍ଷା ଦେବି। କିଛି ସମୟ ପରେ ସେଠାରେ ବୋହୂ ଆସି ପହଞ୍ଚିଲା। ପିଠିରେ ଗୋଟିଏ ମୃତ ବାଘ ବୋହି ଆଣି ତଳେ କୋଚାଡ଼ି ଦେଇ ସେ କହିଲା, ଦୀପଟା ଟିକିଏ ବାହାରକୁ ଆଣିବ ତ? ବୋହୂ କଥା ଶୁଣି ବୁଢ଼ୀ ବିକଳରେ ଦୌଡ଼ି ଦୌଡ଼ି ଦୀପ ଆଣି ଠିଆ ହୋଇଗଲା। ଚିଆଙ୍ଗର କ୍ରୋଧ ମଧ୍ୟ ମୃତ ବାଘକୁ ଦେଖି ଟିକିଏ ଥଣ୍ଡା ପଡ଼ିଗଲା। ବୋହୂ ଚିଆଙ୍ଗକୁ ନ ଦେଖି ସେ ପଚାରିଲେ, ଏ ଘୋଡ଼ା କୁଆଡ଼ୁ ଆସିଲା? ଚିଆଙ୍ଗ ସମ୍ମୁଖକୁ ଆସି କହିଲେ, ଏ ଘୋଡ଼ା ମୋର, ମୁଁ ରାଜଧାନୀ ଦିଗରେ ଯାଉ ଯାଉ ରାସ୍ତା ଭୁଲି ଏଠା ପହଞ୍ଚିଛି। ରାତି ହୋଇଗଲା, ଏଣୁ ଆଲୁଅ ଦେଖି ଆଶ୍ରୟ ପାଇଁ ମୁଁ ଏଠାକୁ ଆସିଲି। ବୋହୂ ଏ କଥା ଶୁଣି ଶାଶୁଙ୍କୁ ଅନାଇ କହିଲା, ଆରେ, ଅତିଥି ଜଣେ ଘରକୁ ଆସିଛନ୍ତି, ତୁମେ ତାଙ୍କୁ ବାହାରେ ଠିଆ କରି ରଖାଇଛ? ପୁଣି ଚିଆଙ୍ଗକୁ ସେ କହିଲେ, ଭାଇ, ଏ ବୁଢ଼ୀର ଦୋଷ କ୍ଷମା କରନ୍ତୁ, ମୁଁ ଏଇ ବାଘ ସହିତ ଲଢ଼ି ତାକୁ ମାରିବାରୁ ଟିକିଏ ସମୟ ଲାଗିଲା, ତେଣୁ ଫେରୁ ଫେରୁ ଡେରି ହେଲା। ଏପର୍ଯ୍ୟନ୍ତ ଯେ ଆପଣଙ୍କର କୌଣସି ଆଦର ସତ୍କାର ହୋଇପାରିନାହିଁ ସେଥିପାଇଁ ମୁଁ ବଡ଼ ଦୁଃଖିତ। ତାପରେ ଚିଆଙ୍ଗ କହିଲେ, ଆପଣ ଏପରି କୁହନ୍ତୁ ନାହିଁ, ମୋତେ ଆଶ୍ରୟ ଦେଉଛନ୍ତି ସେଇ ଯଥେଷ୍ଟ। ଏହାପରେ ସେ ମନେ ମନେ ଭାବିଲେ ଯେ ବୋହୂର ତ ବେଶ ଶିଷ୍ଟାଚାର ଜ୍ଞାନ ଅଛି। କିଛି ସମୟ ପରେ ବୋହୂ ବାଘ ମାଂସର ତରକାରୀ ଓ ଅନ୍ୟାନ୍ୟ କିଛି ଖାଦ୍ୟ ଆଣି ଚିଆଙ୍ଗକୁ ଦେଲା। ଖାଦ୍ୟ ଦେଖି ଚିଆଙ୍ଗ ବ୍ୟସ୍ତ, ତେବେ ଭଦ୍ରତା ରକ୍ଷା କରି ସେ କିଛି ଖାଇଲେ। ତାପରେ ସେ ବୋହୂ ବିନମ୍ର ସ୍ୱରରେ କହିଲା, ଆମେ ତ ଗରିବ ଲୋକ, ଆମ ଖାଦ୍ୟ ଆପଣଙ୍କୁ ଭଲ ନ ଲାଗିପାରେ, ତେଣୁ କିଛି ଭାବିବେ ନାହିଁ। ଚିଆଙ୍ଗ କହିଲେ, ଆପଣ ଏ କ'ଣ କହୁଛନ୍ତି, ଖାଦ୍ୟ ତ ବେଶ ବଢ଼ିଆ ଥିଲା। କିଛି ସମୟ ଚୁପ୍ ରହିବା ପରେ ଚିଆଙ୍ଗ କହିଲେ, ଭଉଣୀ, ତୁମେ ଏତେ ଶକ୍ତିଶାଳୀ ଓ ବୁଦ୍ଧିମତୀ ହୋଇ ମଧ୍ୟ ଗୁରୁଜନମାନଙ୍କର ଅବମାନନା କିପରି କରୁଛ, ଏହାର କାରଣ କ'ଣ? ଏଭଳି ପ୍ରଶ୍ନ ଶୁଣି ହିଁ ବୋହୂ ରାଗିଯାଇ କହିଲା, କ'ଣ ହେଲା, ଏ ବୁଢ଼ୀମା ମୋ ବିରୁଦ୍ଧରେ ତୁମକୁ ତାହେଲେ କିଛି କହିଛି? ଚିଆଙ୍ଗ କହିଲେ, ଭଉଣୀ, ତୁମେ ଭୁଲ ଭାବ ନାହିଁ,
ସେ ବୁଢ଼ୀ ମୋତେ କିଛି ବି କହିନାହାନ୍ତି, କିନ୍ତୁ ତୁମର ତାଙ୍କ ପ୍ରତି ବ୍ୟବହାରରୁ ମନେ ହୁଏ ତୁମର ବୁଦ୍ଧି ଓ ବଳ ଅନୁସାରେ ଶାଶୁଙ୍କ ପ୍ରତି ବ୍ୟବହାର ବେଶୀ ଭଲ ନୁହେଁ। ଏଇ କଥା ଭାବି ତୁମକୁ ମୁଁ ଏହା ପଚାରିଲି। ତାପରେ ବୋହୂ ଗୋଟିଏ ହାତରେ ଦୀପ ଧରି ଅନ୍ୟ ହାତରେ ଯୋଦ୍ଧାବୀର ଚିଆଙ୍କର ପୋଷାକ ଧରି କିଛି ବାଟ ଘୋଷାରି ଆଣି କହିଲା, ଏଇଠି ଠିଆ ହୁଅ, ତୁମକୁ ମୋର କିଛି କଥା କହିବାର ଅଛି। ବୋହୂ ଚଟାଣ ଉପରେ ଗୋଟିଏ ହାତ ରଖି ତାର ଆଙ୍ଗୁଳିରେ ଗାର କାଟି କହିଲା, ଦେଖ ଦିନେ ଏପରି ହେଲା, ଅନ୍ୟ ଦିନ ଅନ୍ୟ ଏକ ଘଟଣା ହେଲା, ତୃତୀୟ ଦିନ ଏପରି ହେଲା, ତାପରେ କୁହ ମୋର ଦୋଷ ନା ବୁଢ଼ୀର ଦୋଷ। ଇତିମଧ୍ୟରେ ଆଙ୍ଗୁଳି ବୁଲାଇବା ଦ୍ୱାରା ପଥର ଚଟାଣିରେ ଗଭୀର ରେଖା କାଟି ହୋଇଯାଇଛି। ସେହିସବୁ ରେଖା ଦେଖି ଚିଆଙ୍କର ମନ ଭୟରେ କମ୍ପି ଉଠିଲା। ସେ ତରବର ହୋଇ କହିଲେ, ଭଉଣୀ ଏଥିରେ ମୋତେ ଦୁଇଧର କୌଣସି ଅବକାଶ ନାହିଁ, ବୁଢ଼ୀର ହିଁ ସବୁ ଭୁଲ। ବୋହୂ କହିଲା, ବାସ୍ ଏତିକି ହିଁ ମୁଁ ଶୁଣିବାକୁ ଚାହିଁଥିଲି। ତାପରେ ସେ ଚିଆଙ୍କର ଶୋଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ଏ ଘଟଣା ଦେଖିବା ପରେ ବୀର ଚିଆଙ୍କ ମନରେ ବୁଢ଼ୀକୁ ରକ୍ଷା କରିବାର ଇଚ୍ଛା କୁଆଡ଼େ ଉଭାଇ ଗଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ନିଜେ କୌଣସି ମତେ ବଞ୍ଚି ଯାଇଛନ୍ତି। ରାତିରେ ତାଙ୍କୁ ଆଉ କି ନିଦ ହୁଏ, ରାତି ପାଇବାର ବହୁ ପୂର୍ବରୁ ସେ ସ୍ଥାନ ଛାଡ଼ି ପଳାଇଥିଲେ।